ପୋଲିସ କର୍ମଚାରୀଙ୍କୁ ଟିକାଦାନ ଆଜି ଯେଉଁ ଆରମ୍ଭ ହେଲା ତାହା ଏକ ବହୁତ ବଡ଼ ଏଇ ଯେଉଁ କରୋନା ଲଢ଼େଇର ଗୋଟେ ମାଇଲଷ୍ଟୋନ୍, ଗୋଟେ ବିଶେଷ ମୁହୂର୍ତ୍ତ। କାରଣ ପୋଲିସ ନିଜେ କରୋନା ଯୋଦ୍ଧା ହୋଇକି ସାମ୍ନାରେ ରହୁଥିଲା, ତା ବ୍ୟତୀତ ପବ୍ଲିକଙ୍କ କଣ୍ଟାକ୍ଟରେ ସବୁବେଳେ ଆସୁଥିଲା, ପୋଲିସ ପରିବାର ମଧ୍ୟ ତାଙ୍କ ସହିତ ରହୁଥିଲେ କିଛି ପୋଲିସଙ୍କର। ତେଣୁ ପୋଲିସ ବାହିନୀ ଟିକା ନେବା ଦ୍ୱାରା ନିଜେ ସୁରକ୍ଷିତ ରହିବେ, ବେଟର ସେବା ଦେଇପାରିବେ, ତାଙ୍କ ସହିତ ତାଙ୍କ କଣ୍ଟାକ୍ଟରେ ଯେଉଁ ପବ୍ଲିକ ଆସୁଛନ୍ତି ସେମାନେ ମଧ୍ୟ ସୁରକ୍ଷିତ ରହିପାରିବେ, ପୋଲିସ ମାନଙ୍କର ପରିବାରବର୍ଗ ମଧ୍ୟ ସୁରକ୍ଷିତ ରହିପାରିବେ। ତେଣୁ ଗୋଟିଏ ପୋଲିସକୁ ଟିକାଦାନ ଦ୍ୱାରା ଅନେକ ଲୋକଙ୍କର ସୁରକ୍ଷିତ ମନେ କରିପାରିବେ। ତେଣୁ ଏଇଟା ଆମେ ବିଶେଷ ମାଇଲଷ୍ଟୋନ୍ ହିସାବରେ ଆକୁ ଗ୍ରହଣ କରୁଛୁ ଏବଂ ସବୁ ପୋଲିସ ବାହିନୀ ଅତ୍ୟନ୍ତ ଉତ୍ସାହର ସହିତ ଏ ଟିକାଦାନରେ ଭାଗ ନେଉଛନ୍ତି। ନାଇଁ, କିଛି ସାଇଡ୍ ଇଫେକ୍ଟ ନାହିଁ, ଟିକା ସମ୍ପୂର୍ଣ୍ଣ ନର୍ମାଲ ଅଛି। ଆପଣ ଯେମିତି ଗୋଟେ ଦୁଇ ମିନିଟ୍ରେ ବସିକି ଟିକା ନେଲେ, ଆସିଲେ ବସିଲେ ସମ୍ପୂର୍ଣ୍ଣ ମାନେ ନର୍ମାଲ ଫିଲିଂ ଅଛି। ଦେଖନ୍ତୁ, ତିନିଟା ଏରିଆ ହେଇଛି। ଗୋଟେ ଏରିଆରେ ଆପଣ ଆସିକି ୱେଟ୍ କରିବେ, ଆପଣଙ୍କ ଯେତେବେଳେ ଟର୍ନ ଆସିବ ସବୁ ଆଗରୁ ଡାଟା ଫିଡ୍ ହେଇକି ଅଛି। ଟର୍ନ ଆସିଲା ପରେ ଟିକାଦାନ ଗୋଟେ ରୁମ୍ ଅଛି, ସେ ରୁମ୍କୁ ଯିବେ। ଆମର ପ୍ରଶିକ୍ଷିତ ନର୍ସମାନେ, କର୍ମଚାରୀମାନେ ଡକ୍ଟରଙ୍କ ପ୍ରେଜେନ୍ସରେ ଆପଣଙ୍କୁ ଟିକା ଦେବେ। ଗୋଟେ ଦୁଇ ମିନିଟ୍ ଲାଗୁଛି, ତାପରେ ଫର୍ମ ଫିଲ୍ଅପ୍ କରିକି ଆପଣ ଫର୍ମ ଫିଲ୍ଅପ୍ କଲାପରେ ଟିକା ଦେଇକି ଏ ଅବଜର୍ଭେସନ୍ ଏରିଆ ଗୋଟେ ଅଛି, ସେଠି ଆପଣ ଅଧଘଣ୍ଟା ବସିବେ, କୌଣସି ପାର୍ଶ୍ୱ ପ୍ରତିକ୍ରିୟା ହେଉଛି କି ନାହିଁ ଦେଖିବା ପାଇଁ। ପବ୍ଲିକକୁ ନାହିଁ, ମୁଁ ପୋଲିସ ମାନଙ୍କୁ କହିବି କି ସମସ୍ତେ ଏଥିରେ ଟିକାଦାନରେ ଭାଗ ନିଅନ୍ତୁ। ପବ୍ଲିକକୁ ଏହା କହିବି ଯେ ପୋଲିସ ବାହିନୀ ଆପଣମାନଙ୍କ ପାଇଁ ବେଟର ସେବା ଦେବା ପାଇଁ ଆଜି ଟିକା ନେଉଛି। ଟିକା ନେବା ଦ୍ୱାରା ପୋଲିସ ନିଜେ ସୁରକ୍ଷିତ ଅନୁଭବ କରିବ, କିନ୍ତୁ ଏଇ ଟିକାଦାନ ଦ୍ୱାରା ଯେ ଆମେ ଅନ୍ୟାନ୍ୟ ଯେଉଁ ଆମର ପ୍ରୋଟେକ୍ସନ୍ ଅଛି, ମାସ୍କ, ସୋସିଆଲ ଡିଷ୍ଟାନ୍ସ ଏବଂ ସାନିଟାଇଜେସନ୍, ତାକୁ ଆମେ ଦୂରେଇ ଦେବାନି। ଏ ଟିକାକୁ ଗୋଟେ ଆଡ଼େଡ୍ ପ୍ରୋଟେକ୍ସନ୍ ହିସାବରେ ନେବା ପୋଲିସ। ତେଣୁ ଲୋକମାନଙ୍କୁ ପୁଣି ସେହି ସଚେତନ ଯେଉଁ କରୁଥିଲା, ମାସ୍କ ପିନ୍ଧିବା ଏବଂ ସୋସିଆଲ ଡିଷ୍ଟାନ୍ସ, ସେଟା ଜାରି ରଖିବ।